ବିମ୍ବାଧର ସେ ସ୍ପେନ୍ଦାଳିଆ ମୁହଁଟିକି ବନ୍ଦ କର। ଆରେ ତା ଭିତରେ ଡାଲା ଅଟ ପଶିଯିବ। କଣ ହେଲା କି ରେ? କଣ ହେଲା କି ରେ? ଆଜି କଣ ହବାର ଅଛି ତମେ ଜାଣିନ? ତମକୁ ଆଉ ମନେ ପକେଇବାକୁ ପଡିବ। ଏ ଟିକେ ରୁ ମୁଁ ସାଟା ପିନ୍ଦେ ଟିକେ ରୁ। ଚାଲ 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 ଚାଲ। ଆରେ ବିମ୍ବାଧର ସେ ଶୂନ୍ୟ ସ୍ଥାନ ଟିକେ ପୂରଣ କର। ସେ କଥା କଣ କି ସବ ପ୍ରେସର ଭିତରେ ଲୁଙ୍ଗିଟା ବି ଖସି ଯାଇଛି। ସେ ଲୁଙ୍ଗିଟା ଟିକେ ପିନ୍ଧିକି ଆସ। ତା ମା ମୋର ତା ଗୋଷ୍ଠୀ କି ଟିକେ ରଟି ଚାଲ ଚାଲ। ଆରେ ଲୁଙ୍ଗିଟା ପିନ୍ଧ। ଓହୋ ସା ମୁଁ ବାଟରେ ପିନ୍ଧିବି ଚାଲ ଚାଲ ମୋର ଅଭ୍ୟାସ ଅଛି। ତା ପାଇଁ ଗୋଟେ ବୁଦ୍ଧି ସୁଦ୍ଧି ନାହିଁ ସେ ଲୋକଟାର। ପେଲାଡା ପା ତୁ ଜାଣିଛୁ ସେ ଘର ଭିତରେ ପେଲି ଉଠବ ଏମିତିଆ ଲୋକ। ଜାଣି ଶୁଣି ଗୋଟେ ଲୋକ ପେଲାଡା ପା ଖୋଜ ଏଇ ଦେଖିଲ ହଜିଲା ବଦଳ ଖୋଜିଲା ଟାଇ ତମକୁ ପରା ଖୋଜା ପଡିଛି ଆଉ ତମ ଘରେ ଆଉ କାହାକୁ ଦେଖିବୁ? ଆରେ ପେଲାଡା ଆମେ ସେ ମାଦିଆ ଘରକୁ ଯିବା। ହଁ ଭାଷା କହିଲା ଭାଷା ମୁଁ କେତେବେଳେ କହିଲି ଭାଷା କହୁଛେ ବଡାପା ସେ ଭାଷା କହୁନି ସେ କହିଲା ମାଦିଆ ଘରକୁ ଆମେ ଯିବା। ତୁ ଭାଷା କହୁଛୁ? ବଡାପା ମୁଁ ଭାଷା କାଇଁ କହିବି ମୁଁ କହୁଛି ମାଦିଆ ଘରକୁ ଆମେ ଯିବା। ପୁଣି ଭାଷା କହୁଛୁ? ବଡାପା ସେ ମାଦିଆ ଘରକୁ ଆମେ ଯିବା। ଠିକ କଥା ଦେଖିଲା କେତେ ଭଦ୍ର ପିଲା କହିଲା ମାଧ୍ୟା ଘରକୁ ଯିବା ମୁଁ କଣ ମନା କଲି ଆସୁନୁ ଏଇ ଚାଲ ତୁ ଆମେ ଯାଉଛୁ। ନା ସତରେ ସେଇଥିପାଇଁ ଜାଣିଚନ୍ଦ୍ର ପେଲା ଆଉ ଆକୁ ଯାଉନୁ ଆସୁନୁ ପେଲା ଦରକାର ଯତ୍ର ମନ୍ତ୍ର ତତ୍ର ପେଲା। ସେ ମାଦିଆଟା କୁଆଡେ ଗଲା? ଏଇଠି ଗାଧଉଛି। ଆରେ ମାଦିଆ ଆରେ ତୁ କଣ ଗାଧଉଛୁ ଏତେ ସମୟ? ଅତି ଗୋଟେ ତୁ ବାଜେ ଲୋକଟା। ଆରେ ତୁ ଏତେ ମୋଡି ମାଡି କାହିଁକି କହୁଛୁ କହିଲୁ? ଆସୁନୁ। କଣ ଭାଷା କଣ କହିଲୁ? ଭାଷା କହିଲୁ? ଆରେ ମୁଁ କହିଲି ମୋଡି ମାଡି। ଦେଖ ପୁଣି ଭାଷା କହିଲା। ବଡାପା ସିଏ କହୁଛି ତମେ ଏତେ କାଇଁ ମୋଡି ମାରି ହଉଛ? ତୁ ଭାଷା କହିଲୁ? ଭାଷା କହୁଛୁ? ବଡାପା ମୁଁ କାଇଁ ଭାଷା କହିବି ମୁଁ କହୁଛି କି କାଇଁ ମୋଡି ମାରି ହଉଛ ସେଇ କଥା ପଡିଛି। ଦେଖ ପୁଣି ତୁ ଭାଷା କହୁଛୁ? ବଡାପା ସିଏ କହୁଛି କି ତମେ ଏତେ କାଇଁ ମୋଡି ମାରି ହଉଛ? ଭାଷା ମୁଁ ତ ଏଇ କଥା ଚାହୁଁଛି। ଗୁରୁଜନ ଲୋକ ମୋ ଦେହରେ ଭାଷା ଯିବନି ନା ଏମିତିଆ ସୁନ୍ଦରିଆ କଥା ଫେରିକିନି ମୋ କାନରେ କହିଦବୁ ମୁଁ କାଇଁ କଣ ତତେ କିଛି କହିବି? ଆଜ୍ଞା ବଡାପା ମାଧିଆ ଆସୁନୁ ରଖ ଚାଷ ଜମି ଯଦି ବିକିଦବ ଖାଇବ କଣ କନ୍ଦମୂଳ? ପିସା କଣ ଭାଷା କହୁଛୁ? ଆରେ ବଡାପା ପିସା ଭାଷା କାଇଁ କହିବେ? ସିଏ କହୁଛନ୍ତି କଣ କନ୍ଦମୂଳ ଖାଇବ? ତୁ ତ ଭାଷା କହୁଛୁ। ବଡାପା ମୁଁ ଭାଷା କାଇଁ କହିବି ଏତେ ଲୋକଙ୍କ ମଝିରେ? ମୁଁ ବି କହୁଛି କି ତମେ କଣ କନ୍ଦମୂଳ ଖାଇବ? କଣ ତୁ ଭାଷା କହୁଛୁ? ବଡାପା ପିସା କହୁଛନ୍ତି ତମେ କଣ ଘୋଡା ପେ ଖାଇବ? ବାସ୍ ମୁଁ ଆକୁ ତ ବହୁତ ଖାଇଛି। ହଁ ତାକୁ ସିଝେଇ ଖାଇଲେ ଆହୁରି ବଢିଆ ଲାଗିବ। ବୟସ୍କ ଲୋକ ନା ଭାଷା କଞ୍ଚା ଭାଷା ମୋ ଦେହରେ ବିଟ ଲୁଣ ପକେଇ ଖାଉଥିବ। ଆହୁରି ବଢିଆ ଲାଗିବ। ପିସା କଣ କରୁଛ ସେପଟେ? ଘାସ ମାରୁଛେ। କଣ କରୁଛ? ଘାସ ମାରୁଛେ। ଭାଷା କହୁଛନ୍ତି? ଭାଷା କହୁଛନ୍ତି ଯେ? ଆରେ ବଡାପା ସିଏ ଭାଷା କହୁନାହାନ୍ତି ସିଏ କହୁଛନ୍ତି ମୁଁ ଘାସ ମାରୁଛି। ତୁ ଭାଇ ଭାଷା କହୁଛୁ? ଆରେ ମୁଁ କାଇଁ ଭାଷା କହିବି? ବଡାପା ସିଏ କହୁଛନ୍ତି କି ମୁଁ ଘାସ ମାରୁଛି ଘାସ। ତୁ ପୁଣି ଭାଷା କହୁଛୁ? ବଡାପା ସିଏ କହୁଛନ୍ତି ତମକୁ ଘାସ ମାରୁଛି। ମୁଁ ତ ଏଇ କଥା ଚାହୁଁଥିଲି ଆଉ କେତେ ସୁନ୍ଦର ହେଲା।